କୋଲକାତାରେ ମଧ୍ୟରାତ୍ରି ଗୁଣ୍ଡାଗର୍ଦ୍ଦି ପଛରେ କିଏ, କେଉଁଠୁ ପାଇଲେ ଉପଦ୍ରବକାରୀ ଏ ଦୁଃସାହସ, ଆକ୍ରମଣକାରୀଙ୍କୁ କିଏ ଦେଇଥିଲା ଅନଲିମିଟେଡ୍ ଛାଡ଼, ଏହି ଉପଦ୍ରବ ମୃତ ଡାକ୍ତରାଣୀଙ୍କୁ ନ୍ୟାୟ ନା ଆନ୍ଦୋଳନ ଭଣ୍ଡୁର ପାଇଁ, ପ୍ରମାଣ ନଷ୍ଟ ପାଇଁ ହସ୍ପିଟାଲରେ କରାଯାଇଛି କି ଭଙ୍ଗାରୁଜା, ନିଜ ଅପାରଗତା ଢାଙ୍କିବାକୁ ମମତା ଦେଉଛନ୍ତି କି ରାଜନୈତିକ ରୂପ, ବିଜେପିର ଅଭିଯୋଗ ମଧ୍ୟରାତ୍ରି ଉପଦ୍ରବ ପଛରେ ଟିଏମ୍ସି, ସାରା ଦେଶ ଦେଖିଲା ବୁଧବାର ମଧ୍ୟରାତ୍ରିରେ କୋଲକାତାର ଏହି ଭୟାନକ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଉପଦ୍ରବକାରୀ ମାଡ଼ି ଆସିଲେ ଆର୍ଜିକର ହସ୍ପିଟାଲ ଓ ମେଡିକାଲ କଲେଜ ପରିସରକୁ, ଆଉ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଳକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ହସ୍ପିଟାଲ ଭିତରେ କରିଥିଲେ ବ୍ୟାପକ ଭଙ୍ଗାରୁଜା। ଟ୍ରକ୍ରେ ଭାରି ଉପଦ୍ରବକାରୀଙ୍କୁ ଅଣାଯାଇଥିଲା ହସ୍ପିଟାଲ ନିକଟକୁ। ଇଏ ସେହି ହସ୍ପିଟାଲ ଯେଉଁଠାରେ ଆଜିକୁ ସାତ ଦିନ ତଳେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ବର୍ବର ଭାବରେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସାରା ଦେଶରେ କ୍ରୋଧ ଦେଖିବାକୁ ମିଳିଛି। ଦେଶର ଅଧିକାଂଶ ସହରରେ ଡାକ୍ତର ପ୍ରଦର୍ଶନ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ନ୍ୟାୟର ଏହି ଲଢ଼େଇ ଭିତରେ ଏହି ଉପଦ୍ରବୀମାନେ ଏପରି କାଣ୍ଡ ଘଟାଇଲେ ଯାହାକୁ ନେଇ ପ୍ରଶ୍ନ ଘରରେ ପଶ୍ଚିମବଙ୍ଗ ପୁଲିସ ଓ ମମତା ସରକାର। କାରଣ ଏବେ ମୁଖ୍ୟ ପ୍ରସଙ୍ଗଠାରୁ ନଜର ହଟି ଏହି ଉପଦ୍ରବକୁ ନେଇ ଚର୍ଚ୍ଚା, ଅର୍ଥାତ୍ ସରକାରଙ୍କୁ ଖସିବାକୁ ମିଳିଯାଇଛି ବଡ଼ ମୌକା। ଆଉ ଚାଲାକ ମମତା ବାନାର୍ଜୀ ବି ନିଜର ଅପାରଗତା ଢାଙ୍କିବାକୁ ଏହି ଉପଦ୍ରବକୁ ବାମ ଓ ରାମ ନାଁ ଦେଇ ଖସିବାକୁ କରିଛନ୍ତି ପ୍ରୟାସ। ଆମେ ଯତଟୁକୁ ଇନଫର୍ମେସନ ପେଇଛି, ଆମେ ଛାତ୍ରଛାତ୍ରୀଦେର କোনো ଦୋଷ ଦିଛି ନା, ବହିରାଗତ କିଛି ରାଜନୈତିକ ଲୋକ যারা বাংলায় অশান্তি করতে চান, বাম এবং রাম, তারা একত্রিত হয়ে এই গন্ডগোলটা করেছে। শুনিলে তো আপন, ইয়ে সেই রাজ্যের মুখ্যমন্ত্রী যেউঠারে জনে ট্রেনি ডাক্তারকু প্রথমে দুষ্কর্ম ও পরে জঘন্য হত্যা করে দিয়া গলা, তাহা পুনি হসপিটাল ভিতরে, তাহা পুনি পশ্চিমবঙ্গর সবুঠু পুরুণা হসপিটাল মধ্যরু অন্যতম। ଏ ପୁରା ଘଟଣାର ଯାଞ୍ଚ ଏବେ ସିବିଆଇ କରୁଛି, ଆଉ ପ୍ରତିଦିନ ଚମକାଇଲା ଭଳି ଖୁଲାସା ହେଉଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ମମତା ବାନାର୍ଜୀ ଦୁଷ୍କର୍ମ, ହତ୍ୟା ଓ ଗୁଣ୍ଡାଗର୍ଦ୍ଦି ଭିତରେ ରାମଙ୍କୁ କାହିଁକି ଟାଣୁଛନ୍ତି? ନିଜ ପୋଲିସ ଓ ପ୍ରଶାସନର ଅପାରଗତାକୁ ଢାଙ୍କିବା ପାଇଁ ଏହାକୁ ଧାର୍ମିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି କି ମମତା? ବାମ ରାମ କଥା କହି ପ୍ରସଙ୍ଗ ଡାଇଭର୍ଟ କରିବାକୁ ହେଉଛି କି ପ୍ରୟାସ? ବିଜେପିର ଅଭିଯୋଗ ଏହି ମଧ୍ୟରାତ୍ରି ଉପଦ୍ରବ ପଛରେ ଅଛି तृणमूल कांग्रेस रहा। ये टीएमसी ने घटाया है, टीएमसी का किया हुआ है कि आंदोलन स्टॉप हो जाए, इसका और भी बढ़ावा ना हो, तो ये एक बहुत बड़ा साजिश है। इसको लेके सीबीआई को भी ये इसको लेके मूव करना चाहिए। हाँ हाँ जरूर, ये आंदोलन को खत्म करना चाह रहे हैं ना टीएमसी, क्योंकि बहुत बड़ा स्कैम निकल आएगा। जहाँ ऊपर न्याय सुनिश्चित करिवार दायित्व थिला, जहाँ कठारो जनता कार्यानुष्ठान आशा रखुले, ଯାହାଙ୍କୁ ନ୍ୟାୟ ମାଗୁଛନ୍ତି ଡାକ୍ତର, ସିଏ ବାମ ରାମକୁ ଦୋଷ ଦେଇ ମାମଲାକୁ ରଫାଦଫା କରିବାକୁ କରୁଛନ୍ତି ପ୍ରୟାସ। ନା ମାମଲାର ସିବିଆଇ ତଦନ୍ତ କରୁଥିବା ବେଳେ ଟ୍ରେନି ଡାକ୍ତର ହତ୍ୟାର ପ୍ରମାଣ ନଷ୍ଟ କରିବାକୁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।